ମୁଁ ଯାଇକି ଆଉଛୁ ଆଇଲେ ଯିବି ହଁ ଆଇଲେ ଯିବି ହଁ ଆଇଲେ ଯିବି କୁଆ ଯିବୁ ଯେ ମୁଁ ଯାଉଛି ମୋର ଲେଟ୍ ହବ ଆଇଲା ମତେ ଲେଟ୍ ହବ ହଁ ମୁଁ ଗଲି ହଁ ମୁଁ ଯାଇକି ଆସେ ହଁ ଯାଇକି ଆସେ ଯିବି आउडी बड़ा राम जाए आहरी आहरी तू आहरी आहरी बरबू ला ସେଇଠି ସେତିକି ଟିକେ ଗଡ଼େଇ ଦେ ହେଇଗଲା